ହ୍ୟାଲୋ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ମେଘା ଧାରାବାହିକ ତୋରି ପାଇଁ ତୋ ପାଇଁ। ଏବେ ଚିକି ଏବେ ସାବିତ୍ରୀ ବ୍ରତ କରୁଛି ଆଉ ରାମକୁ ଅନ୍ୟ ଜାଗାରେ ରୁହି ତାକୁ ବନ୍ଦୀ କରିକି ରଖିଛି। ଆଉ ରାମ ସେହି ଜାଗାରେ କାନ୍ଦିକି କହୁଛି, ସରି ଚିକି, ମୁଁ ତୁମକୁ କଥା ଦେଇଥିଲି ମୁଁ ତୁମ ସହ ସବୁବେଳେ ରହିବି, କିନ୍ତୁ ଆଜି ତୁମର ପ୍ରଥମ ସାବିତ୍ରୀ, ମୁଁ ତୁମ ପାଖରେ ରହିପାରିଲିନି। ତମ ପାଖରେ ରହିବି ବୋଲି ମୁଁ ପ୍ରମିସ୍ କରିଥିଲି, ହେଲେ ମୁଁ ତମ ପାଖରେ ରହିପାରିଲିନି। ଏମିତି କହିକି ରାମ କାନ୍ଦୁଛି। ତାପରେ କହୁଛି, ହେଲେ ମୁଁ ତୁମକୁ କଥା ଦେଉଛି ଚିକି, ୟା ପରଠାରୁ ମୁଁ ତମ ସହ କେବେ ବି ଅଲଗା ହେବିନି। ୟା ପରଠାରୁ ମୁଁ ସବୁବେଳେ ତୁମ ସହିତ ଥିବି ଚିକି, ତୁମକୁ ପିକି ପ୍ରମିସ୍। ତାପରେ ସେହି ଜାଗାରେ ଚିକି ଯାଇ ପହଞ୍ଚି ଯାଉଛି ଆଉ ଦେଖିଲା ବେଳକୁ ରାମ ସେଠି ବେହୋସ ହେଇଯାଇଛି। ତାପରେ ଚିକି ଖୁସି ହେଇ କହୁଛି, ଇଂଲିଶ ମିଡ଼ିୟମ୍ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।